ruchi masala Aahuti. जो कथा कहती
पुआ ही चिरुतुरा मोर खुशी हबार किसी भी कारण ना नाती है बोली खुशी हेबी ना मन दुख करी हे तो अजित खुशी ही ऋतु को अपने नहीं पारे किंतु किंतु मो परिस्थिति कौन हम हाथ को आसुवा कोटि कोटि टंकार संपत्ति चली ना मु जो डिसीजन नहीं ठीक नहीं ऋतु जानी तो से सोई जाइछंदी उठला बेल को मो ड्यूटी सर जाइथिबो मो परे जो नर्स आसीबो से देखिबो माला छुआटा जानतु अपन नै जानतु छोट छुआ को रखा जाए मैडम डाक दौर आस कौन है मैडम मैडम मुठी जड़े बंधु घर को आसी सका सका अंतपुर स्टेशन में ओह्ल अटो धरी गला बेले अटोवाला कहला
ମ୍ୟାଡ଼ାମ ରାସ୍ତାରେ ଛୁଆଟେ ପଡ଼ିଛି ଆଉ ତା ମା ତାକୁ ରାସ୍ତାରେ ଫିଙ୍ଗି ଦେଇ ଚାଲିଯାଇଛି। ଅଡ଼ୁଆରେ ପଡ଼ିଗଲେ ମ୍ୟାଡ଼ାମ ମଣିଷର ମାନବିକତା ବୋଲି ତ ପୁଣି କ'ଣ ଅଛି? ଗୋଟେ ନାରୀ ହେଇ କେତେ ଛୋଟ ଛୁଆକୁ ରାସ୍ତା ଉପରେ ଛାଡ଼ିଦେଇ ଚାଲିଯିବାକୁ ମନ ହେଲାନି। ମଣିଷ ଛୁଆଟେ କେମିତି ତାକୁ ମରିବାକୁ ଛାଡ଼ି ଦେଇଥାନ୍ତି? ମୋତେ ଏଠି କିଛି ଲୋକ କହିଲା ଯେ ଏଠି ଗୋଟେ ଅନାଥ ଆଶ୍ରମ ଅଛି, ସେଇଥିପାଇଁ ମୁଁ ଏଠିକି ଆସିଲି। ହେଲେ ମ୍ୟାଡ଼ାମ ମୁଁ ଜାଣିନି ଏତେ ଛୋଟ ଛୁଆଙ୍କୁ ଏଠି ରଖାଯାଏ କି ନାହିଁ। ହଁ ରଖାଯାଏ ଯେ, ହେଲେ କିଛି ଫର୍ମାଲିଟିସ୍ ଅଛି ଆପଣଙ୍କୁ କରିବାକୁ ପଡ଼ିବ। ଆଗ ଛୁଆଟାକୁ ଡକ୍ଟର ଦେଖିବାକୁ ପଡ଼ିବ। ଏ ରେବ, କଣ ହେଲା ମ୍ୟାଡ଼ାମ? ଆମ ମଞ୍ଜୁ ଦିଦିଙ୍କି ଫୋନ୍ କଲ, ସେ ଶୀଘ୍ର ଆସନ୍ତୁ। ଆଜ୍ଞା ମ୍ୟାଡ଼ାମ, ମୋତେ ଯେମିତି ବି ହଉ ଆଜି ଫେରିବାକୁ ପଡ଼ିବ, ଲେଟ୍ ହବନି ତ? ନହେଲେ ମୁଁ ଟ୍ରେନ୍ ଫେଲ୍ ହେଇଯିବି। ନା ନା, ଲେଟ୍ ହବନି, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ଏ ଅଞ୍ଜଳି, ଏ ଛୁଆଟାକୁ ନେଲ। ଆପଣ ଏଫଆଇଆର ୱିଡ୍ର କହିବେ? ଆଜ୍ଞା। କ'ଣ ପାଇଁ? ଦେଖନ୍ତୁ ସାର୍, ଏମାନଙ୍କୁ ଭୁଲରେ ଆନନ୍ଦ ସାର୍ ଆଣ୍ଟି ସୋସିଆଲ ଭାବି ନେଇଥିଲେ। ମୁଁ ଆପଣଙ୍କୁ ପଚାରୁନି, ଆପଣ ଏଫଆଇଆର ଦେଇଥିଲେ ନା? ଆଜ୍ଞା। କାହା ଧମକ ବା ପ୍ରେସରରେ ଆପଣ ଏଫଆଇଆର ୱିଡ୍ର କରିବାକୁ ଚାହୁଁଛନ୍ତି? ନାଇଁ ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ରୁହନ୍ତୁ, ମୁଁ ତାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି। ରୁହନ୍ତୁ, କୁହନ୍ତୁ, ନୋ ପ୍ରୋବ୍ଲେମ। ଏ ପିଲାମାନେ ଆପଣଙ୍କ ଘରକୁ କ'ଣ ପାଇଁ ଯାଇଥିଲେ? ସେ କଥା ମୁଁ କହୁଛି ସାର୍। ମୁଁ ହେଉଛି ସ୍ୱାଗତର ଭିଣୀ। ସେ ପିଲାମାନେ ମୋତେ ବଡ଼ ଭାଇ ଭଳିଆ ମାନନ୍ତି। ସେମାନେ ମୋତେ ଖୋଜୁଥିଲେ, ଭାବିଥିଲେ ମୁଁ ସ୍ୱାଗତ ପାଖରେ ଥିବି। ସ୍ୱାଗତ ଆନନ୍ଦ ସାର୍ଙ୍କ ଘରେ ଥିଲା, ସେଥିପାଇଁ ସେମାନେ ଆନନ୍ଦ ସାର୍ଙ୍କ ଘରକୁ ଚାଲିଗଲେ। କିନ୍ତୁ ଆନନ୍ଦ ବାବୁ କହିଲେ ସେ ପିଲାମାନେ ସ୍ୱାଗତଠୁ ସୁପାରି ନେଇଥିଲେ କାହାକୁ ମାରିଦେବା ପାଇଁ। ନା ନା, ସେଇଟା ମିସ୍ଅଣ୍ଡରଷ୍ଟାଣ୍ଡିଂ। ଆକ୍ଚୁଆଲି ଆନନ୍ଦ ସାର୍ ଯେତେବେଳେ ମୋଠୁ ଶୁଣିଲେ କିଛି ପିଲା ମିଛରେ ମୋ ନାଁରେ ଏମିତି କହୁଛନ୍ତି, ଏଇ ପିଲାମାନଙ୍କୁ ସେ ସେଇଆ ଭାବିନେଲେ। କ'ଣ ଇଏ ଯାହା କହୁଛନ୍ତି ଠିକ? ୟେସ୍, ଆପଣ ସେଇଆ ଭାବି ନିଅନ୍ତୁ, ଇଟ୍ସ ମାଇ ମିଷ୍ଟେକ୍। ସାର୍, ଆପଣ ଗୋପୀକୁ ବି ନେଇ ଆସିଛନ୍ତି, ସିଏ ଆମ ଘର ଲୋକ। ଯେଉଁ ପିଲାମାନେ ଆରେଷ୍ଟ ହେଇଛନ୍ତି ସେମାନେ କହିଲେ ଗୋପୀ ତାଙ୍କ ବସ୍, ସେଥିପାଇଁ ଆମେ ତାଙ୍କୁ ନେଇ ଆସିଲୁ। ତମ ମୁହଁ ଡନ୍ ନା କେମିତି କହିଲା? ଚୁପଚାପ ଠିଆ ହୁଅ। କ'ଣ ଡନ୍କୁ ଅର୍ଡର? ଠିକ ଅଛି, ବାହାରକୁ ବାହାର ତମ କଥା ମୁଁ ବୁଝୁଛି। ସାର୍, ଆନନ୍ଦ ବାବୁ ଯଦି ଏଫଆଇଆର ୱିଡ୍ର କରିବାକୁ ଚାହୁଁଛନ୍ତି ତାହେଲେ ସେଥିରେ ଆମର ପ୍ରୋବ୍ଲେମ କ'ଣ? ଠିକ ଅଛି, ଆପଣ ଲେଖିକି ଦିଅନ୍ତୁ। ନେଇଆସ।
ଏକ୍ସକ୍ୟୁଜ୍ ମି ସାର୍, ବମ୍ ବ୍ଲାଷ୍ଟ କେସ୍ର ଇନ୍ଭେଷ୍ଟିଗେସନ୍ କେତେ ବାଟ ଗଲା? ଇନ୍କ୍ୱାରୀ ଚାଲିଛି, ଏବେ ତ ଡେଟ୍ ଅଛି, ଆମେ ପ୍ରକୃତ ଅପରାଧୀକୁ ନିଶ୍ଚୟ ଧରିବୁ, ସେ ବିଶ୍ୱାସ ରଖନ୍ତୁ। ସାର୍ ଆମେ ଆସୁଛୁ। ନମସ୍କାର। ଫାଇଲଟା ଏସିପିଙ୍କ ପାଖକୁ ପଠେଇଦେବ। ୟେସ୍ ସାର୍। ବୁଝିଲେ କିଶୋର, ମୁଁ କେବେ ମିଛ କହେନି। ଆଜି କିନ୍ତୁ ସ୍ୱାଗତ ବାବୁ ଆହୁତି ଲାଗି ମୋତେ ମିଛ କହିବାକୁ ପଡ଼ିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ପିଲାମାନେ ସ୍ୱାଗତ ବାବୁ ଆହୁତି ପଛରେ ଲାଗିଛନ୍ତି, ତାଙ୍କ ବିରୁଦ୍ଧରେ ଲାଗିଛନ୍ତି। ଶୁଣ, ତମେ ସବୁ ଆଜି କେବଳ ଭାଇନାଙ୍କ ପାଇଁ ବାହାରିଲ, ମୋତେ ଖାଲି ଏତିକି କୁହ, ଏ କାମ କରିବା ପାଇଁ ତମମାନଙ୍କୁ କିଏ କହିଛି? କା ବୁଦ୍ଧିରେ ଏସବୁ କରୁଛ? କେତେ ଟଙ୍କା ନେଇଛ? ଆମେ ଆମେ କିଛି ଟଙ୍କା ନେଇନି। ମିଛ କହନା, ସାର୍ ରାଗିବେ। ପ୍ଲିଜ୍ ଆପଣ ରାଗନ୍ତୁନି ସ୍ୱାଗତ, ତୁ ବ୍ୟସ୍ତ ହନି, ମୁଁ ଏମାନଙ୍କୁ ବୁଝେଇଦେବି, ଏମାନେ ଆଉ ତୋ ସହିତ ଲାଗିବେ। ଯିବା ସାର୍। କାହା ସାଙ୍ଗରେ ଏତେ ସମୟ କଥା ହଉଛ? ଆଜି ଚା ପିଇବନି କି? ଆମ ରିନା ଆଜି ଚା ତିଆରି କରିଛି। ଗୋଟେ ମିନିଟ୍। ନାଇଁ, କୁହ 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 କୁହ। କୁନା, ଏ କୁନା, ଇଏ ସେ କେତେ ଗୋଟେ ମୁଁ ତାକୁ କହିଲି, ତୋ ହିରୋଇନ ହବା ନିଶା ଛାଡେ, ଘର କାମ କର, ଯା ଚା ତିଆରି କରିବୁ। ସେ ମୋ କଥା ମାନିଲା। ସେ କଣ ଆଗରୁ ତମ କଥା ମାନୁନଥିଲେ କି? ମୋ କଥା କିଏ ମାନୁଛି କହିଲୁ? ତୁ ମାନୁଛୁ ନା ତୋ ଭାଇନା ମାନୁଛନ୍ତି? ଦେଖୁନୁ, ଘଣ୍ଟେ ହବ କାହା ସାଙ୍ଗରେ ଫୋନ୍ରେ ଗପୁଛନ୍ତି। ବିଜନେସ୍ ବାବଦରେ କଥା ହଉଥିବେ? ଘରେ କଣ ବିଜନେସ୍? ମ ଗରମ ଗରମ ଚାଏ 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 ଗରମ ଗରମ ଚାଏ ଚାଏ ଚାଏ। ତମେ କୋଟେସନଟା ନେଇ ଆସ। ଓ ଭାଇନା, ଚା ପିଆ ନା? ଆଗ ଭାଇନା ପିଅନ୍ତୁ, ତାପରେ ଅଙ୍କଲ ପିବେ। ହଉ ଭାଇନା, ଏଥର ପିଅ। ରୁହ, ସମସ୍ତେ ସାଙ୍ଗ ହେଇ ପିଇବା, ଦେଖିବା ରିନା କେମିତି ଚା କରୁଛି। ନା ଭେନା, ନିଅ, ତମେ ଆଗ ପିଅ। ଭାଇନା ନିଅ। ତୁ ଏତେ ଫୁଲେଇ କଣ ପାଇଁ ହଉଛୁ? ହଉ ତମେ ଚା ପିଇଲ, ପିଅ। ତମେ ନେଇକି ପଳେଇ ଆସ, ଗୋଟେ ସମୟ ତମେ। ଲୁଣିଆ
ମାନି ବୋଧେ ଲୁଣ ପକେଇ ଦେଇଛି। ହେ ଭଗବାନ, କି ମିଛ, ମୁଁ କାଇଁ ଲୁଣ ପକେଇବି? ବଢିଆ କରିଛି, ତାପରେ ତା ନାଁରେ ମିଛ କହୁଛ? ସେ କେମିତି ମିଛ କହେ? ହେଲା ହେଲା, ହଁ ନା କଣ ଏଇ ଜାଣିଛ? ଜଣେଇବ ପରେ, ଆଗ ଚାହା ପିଅ। ଏ ରିନା, ଆତିଆଲି ଚାହା କଣ ପିଇନି? କଣ ପିଉନ? କୁନା ସାଙ୍ଗରେ ମୋର ଗୋଟେ ଅର୍ଜେଣ୍ଟ କଥା ଅଛି। କୁନା, ଅଲକା ଗାର୍ମେଣ୍ଟଟା କାହାର? କାଇଁ ଆଉ ତୁର କଣ ଯିବେ? ନା କୋରିଆନ କମ୍ପାନୀରେ ମୋର ଗୋଟେ ଫ୍ରେଣ୍ଡ ଅଛି, ଏଇନା ସେ ମୋ ସହ ଫୋନ୍ରେ କଥା ହଉଥିଲା। ସେମାନେ ମୋତେ କଣ୍ଟ୍ରାକ୍ଟ କ୍ୟାନସଲ୍ କରିଦେଇପାରନ୍ତି। କ'ଣ ପାଇଁ? ଏମାନେ ସିଡ୍ୟୁଲ୍ ଡେଟ୍ରେ ଡେଲିଭରି ଦେଇପାରୁ। ନା ତୁ ଚାହୁଁଛୁ କହୁନୁ, ମୁଁ ସେ କମ୍ପାନୀରୁ ହ୍ୟୁଜ୍ ଆମାଉଣ୍ଟର କଣ୍ଟ୍ରାକ୍ଟ ଆଣିପାରିବି। ଅଲଗା ଗାର୍ମେଣ୍ଟସର କଣ୍ଟ୍ରାକ୍ଟଟା କ୍ୟାନସଲ୍ କରିକି ସେମାନେ ଆମକୁ ଦେବେ। ନାଇଁ ନାଇଁ, ଆହୁତି ଖରାପ ଭାବିବ, ଆଉ ତାପରେ ବି ଆହୁତିର କମ୍ପାନୀକୁ କ୍ଷତିରେ ପକେଇ ଆମେ ହାସଲ କରିବାଟା ଠିକ୍ ହବନି। ଆରେ ଏଇଟା ବିଜନେସ୍, କାହାଠୁ ଛଡ଼େଇକି କିଏ ନେଇଯାଉନି? ସେମାନେ ସମୟ ଅନୁସାରେ ଡେଲିଭରି କରିପାରିଲେ, ତେଣିକି କମ୍ପାନୀ କଣ୍ଟ୍ରାକ୍ଟ କ୍ୟାନସଲ୍ କରିବ, ତୁମେ ଆଉ କାହାକୁ ଦେବ? ଆରେ ଅନ୍ୟ କିଏ କ'ଣ ପାଇଁ ନେବ, ଆମେ କାହିଁକି ନ ନେବା? ନୋ ନୋ ଭାଇନା, ପ୍ଲିଜ୍, ଆଉ ଥରେ ମନ ଦୁଃଖ ହବ। ସିଏ ମନ ଦୁଃଖ କଲା ତ, ଆମର ଯାଏ ଆସେ କେତେ, ସିଏ ଆମର କିଏ କି, ଆମେ କ'ଣ ପାଇଁ ତା କଥା ଭାବିବା? କେହି ନହେଲେ ବି ସିଏ ଆମର ଜଣାଶୁଣା ବାପା, ଆମେ କ'ଣ ପାଇଁ ତା ମନରେ ଦୁଃଖ ଦେବା? ପୁନି, ତୁ କିଛି ଜାଣିନୁ, ମୋ ମତରେ ତୋ ଭାଇନାଙ୍କ କଥାରେ ପୁନା ରାଜି ହବା ଦରକାର। ମୁଁ ବୁଝିପାରୁନି କୁନାର ଆହୁତି ପ୍ରତି ଏତେ ଦରଦ କ'ଣ ପାଇଁ? ଶୁଣି ତ ପ୍ଲିଜ୍, ଯଦି କୁନା ଚାହୁଁନି ଆମେ ତ ବାଧ୍ୟ କ'ଣ ପାଇଁ କରିବା? ଏ ଆହୁତି କିଏ ଭାଇନା? ମୁଁ ନ ଚାହିଁବାର ଯଥେଷ୍ଟ କାରଣ ଅଛି। ଅଲକା ଗାର୍ମେଣ୍ଟସ ନୂଆ କରି ଆରମ୍ଭ ହୋଇଛି, ଆମେ ତ ଆମ ଗାର୍ମେଣ୍ଟସ ୟୁନିଟ୍କୁ ଏତେ ଏପଟେ ଆସିଥାଉ ନାହିଁ, ଲସ୍ ହେଲେ ଚଳିଯିବ କାହିଁକି? ଅନ୍ୟ ୟୁନିଟ୍ ଅଛି, ମ୍ୟାନେଜ୍ ହେଇଛି, କିନ୍ତୁ ଅଲକା ଗାର୍ମେଣ୍ଟସରେ ଥରେ ଲସ୍ ହେଲେ ସେ କମ୍ପାନୀ ପଡ଼ିଯିବ। ଓକେ, ଠିକ୍ ଅଛି, ଚାଟା ଫାଷ୍ଟ ପ୍ୟାସେଜ୍। ଏବେ ମୁଁ ଟା ପୁରା ହାଲକା କରିଦେବା। ରିନା, ଥ୍ୟାଙ୍କ୍ସ, ବଢିଆ ଚା କରିଛ, ଆଉ କଫି ନେଇ ଆସ। ନା ସେତିକି ଥାଉ, ଆଉ ପୁଣି ଚା କ'ଣ? ଓକେ ମ୍ୟାଡ଼ାମ୍।